ପ୍ରିୟ ବନ୍ଧୁ, ସର୍ବପ୍ରଥମେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରସଙ୍ଗ ହେଉଛି, ପ୍ରଭୁଙ୍କ ପ୍ରାର୍ଥନା ଆମ ପାଇଁ ଏହାର ଅର୍ଥ କ'ଣ, ଭାଗ 1। ବିଶ୍ୱର ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କ ପ୍ରାର୍ଥନାକୁ ମନେ ରଖନ୍ତି ଏବଂ ଏହାକୁ ବାରମ୍ବାର କିମ୍ବା ପ୍ରତ୍ୟେକ ଦିନ ନିଜ ପ୍ରାର୍ଥନାରେ ବ୍ୟବହୃତ କରନ୍ତି। କିନ୍ତୁ ଆମେ ଏହାର ଅର୍ଥ ବିଷୟରେ ପ୍ରଶ୍ନ କରିବା, ତାହେଲେ ଅନେକଙ୍କୁ ଏହାର ଉତ୍ତର ଦେବା ନିମନ୍ତେ କଷ୍ଟ ହୁଏ। ଆଜି ଅନେକ ଲୋକ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ଆମକୁ କିପରି ଉପାୟରେ ପ୍ରାର୍ଥନା କରିବା ଶିଖାଇଲେ, ଯାହା ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ଅଟେ। ଏହି ପ୍ରାର୍ଥନାରେ ଆମେ ଆମ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିଥାଉ। ଆସନ୍ତୁ, ଈଶ୍ୱରଙ୍କ ଏହି ପ୍ରାର୍ଥନାର ପ୍ରତ୍ୟେକ ଅଂଶକୁ ଗୋଟି ଗୋଟି କରି ବୁଝିବାକୁ ଚେଷ୍ଟା କରିବା। ପ୍ରଭୁଙ୍କ ପ୍ରାର୍ଥନାର ଏହି ପ୍ରାରମ୍ଭିକ ପଦ ଆମକୁ ପରମେଶ୍ୱରଙ୍କ ନିକଟତର କରାଏ, କାରଣ ଆମେ ତାହାଙ୍କୁ ଆମ ପିତା ବୋଲି କହିଥାଉ। ସାଧାରଣତଃ ଯେତେବେଳେ ପିତା ନିଜ ପିଲାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ କଥା ବୁଝନ୍ତି, ପିଲାମାନେ ମଧ୍ୟ ତାହାଙ୍କ ସହିତ ଜଡ଼ିତ ଅନୁଭବ କରନ୍ତି। ଏବଂ ପରମେଶ୍ୱର ଚାହାନ୍ତି ଆମେ ଯେପରି ନିଜ ପିତାଙ୍କ ସହିତ କଥା ହଉ, ସେହିପରି ତାଙ୍କ ସହିତ ମଧ୍ୟ କଥା ହେବା। ପରମେଶ୍ୱର ଆମ ସ୍ନେହକାରୀ ପିତା ଏବଂ ଆମେ ତାଙ୍କ ବିଶେଷ ସନ୍ତାନ। ଦ୍ୱିତୀୟ, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ। ଅର୍ଥାତ୍ ଈଶ୍ୱରଙ୍କ ନାମ ପବିତ୍ର ଏବଂ ସ୍ୱତନ୍ତ୍ର। ସେ ଚାହାନ୍ତି ଆମେ ତାଙ୍କ ନାମକୁ ଅପବିତ୍ର କରିବା ନାହିଁ। ଆମକୁ ଏହା ମଧ୍ୟ ଧ୍ୟାନ ଦେବା ଉଚିତ, ଆମେ ପରମେଶ୍ୱରଙ୍କ ନାମକୁ ମିଥ୍ୟା କିମ୍ବା ଖରାପ ସ୍ଥାନରେ ବ୍ୟବହୃତ କରିବା ନାହିଁ, ଯେପରି ତାଙ୍କ ନାମ ଅପବିତ୍ର ହୁଏ। ତୃତୀୟ, ତୁମ୍ଭର ରାଜ୍ୟ ଆସୁ। ଆଜି ପୃଥିବୀରେ ଶୟତାନ ରାଜତ୍ୱ କରୁଅଛି। ତେଣୁ ଦୁଃଖ, କଷ୍ଟ, ମହାମାରୀ, ଦୁର୍ଭିକ୍ଷ, ପାରିବାରିକ ବିଶୃଙ୍ଖଳା, ଏପରି ଅନେକ ସମସ୍ୟା ମନୁଷ୍ୟଠାରେ ଲାଗି ରହିଛି। ଆମେ ପରମେଶ୍ୱରଙ୍କ ରାଜତ୍ୱ ବିନା ସୁଖ ଓ ଶାନ୍ତି ହାସଲ କରିପାରିବା ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ଆଗାମୀ ପଦରେ କହନ୍ତି, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଅର୍ଥାତ୍ ଆମେ ପ୍ରାର୍ଥନା କରୁଅଛୁ ଯେ ପରମେଶ୍ୱର, ତୁମ୍ଭ ଇଚ୍ଛା ଅନୁଯାୟୀ ଆମ ଜୀବନକୁ ପ୍ରବାହିତ କର, ଯେପରି ଲୋକମାନେ ଶାନ୍ତିରେ ବଞ୍ଚିବେ ଏବଂ ପରସ୍ପରକୁ ଭଲ ପାଇବେ, ଯେପରି ସ୍ୱର୍ଗରେ ହୁଏ। ପଞ୍ଚମ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଏଠାରେ ଯୀଶୁଖ୍ରୀଷ୍ଟ ଆମକୁ ଧନ ସମ୍ପତ୍ତି ନିମନ୍ତେ ପ୍ରାର୍ଥନାରେ ବିନତି କରିବା ନିମନ୍ତେ କହିଲେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ଆମକୁ ଦୈନନ୍ଦିନ ଆହାର ଦିଅ, ଯାହା ଆମ ନିମନ୍ତେ ଆବଶ୍ୟକ। ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ସହକାରେ ଆମ ଦୈନନ୍ଦିନ ଆବଶ୍ୟକ ବିଷୟରେ ମାଗିପାରିବା। ଧନ ଉପାର୍ଜନ ବିଷୟରେ ଅତ୍ୟଧିକ ଚିନ୍ତିତ ହେବା ଦ୍ୱାରା ଆମ ଆଧ୍ୟାତ୍ମିକ ଆବଶ୍ୟକତା ପୂରଣ କରିବାରେ ଅସାବଧାନତା ସୃଷ୍ଟି ହୋଇପାରେ ଏବଂ ଏପରି ଆମେ ଈଶ୍ୱରଙ୍କ ଆଶା ପୂରଣ କରିବାରେ ବିଫଳ ହେଉ। କିନ୍ତୁ ଆମେ ଈଶ୍ୱରଙ୍କ ଉପାସନାକୁ ଜୀବନରେ ପ୍ରଥମ ସ୍ଥାନରେ ରଖିବା, ତେବେ ହୋଇପାରେ ଯେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏପରି ଶାରୀରିକ ଆବଶ୍ୟକତା ପାଇଁ ଆମ ପ୍ରାର୍ଥନା ଗ୍ରହଣୀୟ ହେବ। ଯୀଶୁ କହିଲେ, ଯଦି ତୁମେ ଈଶ୍ୱରଙ୍କ ରାଜ୍ୟ ଏବଂ ତାହାଙ୍କର ଧାର୍ମିକତା ଅନୁସନ୍ଧାନ ଜାରି ରଖ, ତେବେ ଏହି ସମସ୍ତ ଜିନିଷ ପ୍ରଥମେ ତୁମକୁ ଦିଆଯିବ। ପ୍ରିୟ ବନ୍ଧୁ, ଆଗାମୀ ଭିଡ଼ିଓରେ ପ୍ରଭୁଙ୍କ ପ୍ରାର୍ଥନାର ଆଗାମୀ ପଦଗୁଡ଼ିକ ବିଷୟରେ ବୁଝିବା ଲାଗି ଚେଷ୍ଟା କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମିନ୍।